କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ପ୍ରୋଟୋକଲ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସୁସ୍ଥ ହେବା ପରେ ରୋଗୀଙ୍କୁ ଖାସ, ଶରୀର ପୀଡ଼ା ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରଣାଳୟ ପୋଷ୍ଟ କୋଭିଡ୍ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ପ୍ରସ୍ତୁତ କରିଛି। ଏଥିରେ ଅନେକ ପରାମର୍ଶ ମଧ୍ୟ ଦିଆଯାଇଛି। ବିଶେଷ କରି ସୁସ୍ଥ ହେଉଥିବା ରୋଗୀଙ୍କୁ ଗରମ ପାଣି ସହିତ ଚ୍ୟବନପ୍ରାଶ ଖାଇବା ସହ ଯୋଗ କରିବାକୁ ବି ପରାମର୍ଶ ଦିଆଯାଇଛି। ସେହିଭଳି କୋଭିଡ୍ ନିୟମ ପାଳନ ମଧ୍ୟରେ ରହିଛି ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ଓ ହାତକୁ ବାରମ୍ବାର ଧୋଇବା। ପର୍ଯ୍ୟାପ୍ତ ପରିମାଣର ଗରମ ପାଣି ପିଇବାକୁ ବି ପରାମର୍ଶ ଦେଇଛି ମନ୍ତ୍ରଣାଳୟ। ସେହିଭଳି ରୋଗ ପ୍ରତିଷେଧକ ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରଣାଳୟର ଔଷଧ ବ୍ୟବହାର କରିବା, ଶୀଘ୍ର ହଜମ ହୋଇପାରୁଥିବା ଭଳି ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ପ୍ରୋଟୋକଲ୍ରେ ଆହୁରି ମଧ୍ୟ କୁହାଯାଇଛି ଯେ କରୋନାରେ ସୁସ୍ଥ ହୋଇଥିବା ରୋଗୀ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ନିଅନ୍ତୁ, ଶରୀରର ତାପମାତ୍ରା, ରକ୍ତଚାପକୁ ନିୟମିତ ପରୀକ୍ଷା କରନ୍ତୁ, ଶରୀରରେ ଅମ୍ଳଜାନ କମ୍ ହେଲେ, ଶ୍ୱାସକ୍ରିୟାରେ ସମସ୍ୟା ହେଲେ ଏବଂ ଅସହଜ ମନେ ହେଲେ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ପ୍ରୋଟୋକଲ୍ରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।